ମୋତେ ଚେଷ୍ଟା କରୁଛି ଦେଖିବା ଟିକ ପାରୁଛି ନା ନାଇଁ। ୱାନ୍ ଟୁ ଥ୍ରୀ ହଁ ବା ଇଏ ସତ ଫିଙ୍ଗିଦେଲା ସତ ଫିଙ୍ଗିଦେଲା। ନମସ୍କାର ଜୟ ଜଗନ୍ନାଥ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଏବେ ଆମକୁ ଯେମିତି ଭଲ ପାଇବା ଦେଉଛନ୍ତି, ଆଗକୁ ମଧ୍ୟ ସେମିତି ଆମକୁ ଭଲ ପାଇବା ଦେଉଥାନ୍ତୁ। ତ ଯେଉଁମାନେ ଆମ ଚ୍ୟାନେଲ ଏପର୍ଯ୍ୟନ୍ତ ନୂଆ ଅଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। କ'ଣ ଲେଖୁଛ? କ'ଣ ସକାଳୁ ସକାଳୁ ସବୁ ସଉଦା ଚିଠା ନା? ଆଉ କିଛି ନାହିଁ, ସକାଳୁ ସକାଳୁ କାଇଁ ମତେ ତମେ ହଇରାଣ କରୁଛ ସବୁ? ମାଉସୀ ସାଇକେଲ ନେଇ ପଳେଇଲା ବଜାରକୁ, ମୁଁ ଲେଡିଜ୍ ସାଇକେଲ ନେଇ ଆସିବି ସାଙ୍ଗେ ସାଙ୍ଗେ। ସତରେ ଯିବ କି ତମେ? କୋଳିଆ ଯାଏ ପଳେଇବ। ଚିଠାକାରୀ ଏବେ ଚିଠା କରୁଛନ୍ତି ବସିକି, ଦେଖନ୍ତୁ ସଉଦା ଲେଖି ସାରିଲେଣି। କନ୍ଦମୂଳ 50 ଟଙ୍କା ମା କିଲୋ, ତୋପାଇଁ ଅଧ କିଲୋ ଆଣିଛି। ରୋଷେଇ କରିବ ମାଉସ? ତ ରାନ୍ଧିବ, ମତେ ରାନ୍ଧି ଆସିବାନି, ମୁଁ ଖାଇ ସାରିଲିନି, ମତେ ଭୋକ ଲାଗୁଥିଲା। ପଚା ଖାଇଦଉନୁ, ଶୁଣୁ ପରା ମିଠା ଲାଗିବ। କଣ ହେଇଛି ମାନୁ, କଣ କହୁଛ? ଦିଟା ଜରି ଟୁପିତାର କନ୍ଦମୂଳ ସବୁ ବାଛି ସାରିଲେଣି। କନ୍ଦମୂଳ ଭାରି ଭଲ ପାଉଛି, ଆଉ ଗୋଟେ ଜର ସୁଖ ଆଣିଛି ତୋ ପାଇଁ ଖାଇବ, ସତ ଆଣିଛି। ହଁ ଲୁଣି ମାଉସୀ ପାଇଁ ଆସିଛି। ବୋଉ ତାଙ୍କର ଶୋଇ ପଡ଼ିଛନ୍ତି, ଶୀତ ଜୋର ଘୋଡ଼େଇ ହେଇକିରି ଶୋଇଛନ୍ତି, ପୁଣି ସେ ପୁଣି ଲୁଗା ଘୋଡ଼େଇ ହେଇଛନ୍ତି। ବହୁତ ଜୋର ଶୀତ କରୁଛି ନା କ'ଣ ହଉଛି? ତାପରେ ଦେଖନ୍ତୁ ଏଠି ଆମ ମାଉସୀ ଆଉ ପୁପି, ତାଙ୍କର ମାଉସୀ ଝିଆରୀ ବସିକି ତାଙ୍କର ଏଠି ମୋବାଇଲରେ ଦେଖୁଛନ୍ତି। କ'ଣ ଇନଷ୍ଟାଗ୍ରାମ ନା ୟୁଟ୍ୟୁବ ନା କ'ଣ ଦେଖୁଛ କୁହ? ଦେଖ ତାହେଲେ ଭଲ କଥା। ଆଉ କୈଳାସ ତମେ ଏଠି କାଇଁ ବସିଛ? ଆଉ ଏଠି ଆମ ରୋଷେଇଆଳ ରୋଷେଇ କରୁଛନ୍ତି ଚୁଲିରେ। ଆଉ କେଉଁ ଯାଏଁ କ'ଣ ଆପଣ ରୋଷେଇ କଲାଣି ଦେଖିବା, କିଛି ଦେଖାଯାଉନି ଏପର୍ଯ୍ୟନ୍ତ, ତା ଭିତରେ ପୁରା ଚୁଲି ରୋଷେଇ, କିନ୍ତୁ ହାଣ୍ଡି ଭିତରେ ବାମ୍ଫ ଜୋର କିଛି ଦେଖାଯାଉନି। ଏବେ ମଟନଟି କଷା ଚାଲିଛି, ଆଉ କେତେ ସମୟ ଲାଗିବ ତଥାପି? ଭୋକ ଲାଗିଲାଣି ସେଥିପାଇଁ ପଚାରିଲି। 45 ମିନିଟ୍ ଲାଗିବ ନା? ଯଦି ତମେ ରୋଷେଇ ନ କର, ରୋଷେଇ ଛାଡ଼, ଆମ ମାଉସୀଙ୍କୁ ଦାୟିତ୍ୱ ଦିଅ, ମାଉସୀ ତାଙ୍କ ରୋଷେଇ କରିବେ। ମାଉସୀ ତାଙ୍କର ବସିଛନ୍ତି ନା ଏଠି, ପଚାରିବେ ଆମ ବୋଉ କ'ଣ ଖାଇକି ତାଙ୍କର ଶୋଇଛନ୍ତି, କ'ଣ ଖାଇଛନ୍ତି? ମୁଁ ଖାଇଛି କ୍ଷୀର, ଭାତ, ବାଇଗଣ ଚକଟା, ଭଜା। ରୋଷେଇଆ ଲୋକ ତମେ କାଇଁ ଆଗୁଆ ଖାଇଦେ ନିରାମିଷ, ତମେ ଆଗେ ଖାଇଦେଇକି ତମର ଷ୍ଟେପ୍ ଖାଇଦେଇକି ବୋଉ ତାର ଖାଇକି ବର୍ତ୍ତମାନ ଶୋଇ ପଡ଼ିଲାଣି। ଖାଇକି ଶୋଇଗଲ ଘରେ ଶୋଉ ନା? ନା ଏଇ ଖରା ତେଜ ପଡୁଛି, ଭଲ ହେଇଛି। ହଁ ବର୍ତ୍ତମାନ ଏବେ ବୁଝି ନେବା ନାନୁଙ୍କ ପାଖରୁ, ତାଙ୍କର ଆଉ କେତେ ବାଟ କ'ଣ ଗଲାଣି ତାରପୁର? କିଛି ତମେ ଖାଇଛ ନା ନାଇଁ ଆମ ପାଇଁ ଖାଲି ରୋଷେଇ କରୁଛ? ଏତିକି କ'ଣ ଖାଇଛ? ପଖାଳ ଭାତ ବର୍ତ୍ତମାନ ସେ ଖାଇକି ଏବେ ଖାଇଛ? 10-20 ମିନିଟ୍ ପଖାଳ ଭାତ ଖାଇ ଆଉ ଏଠି ମାଂସଟିକୁ କଷୁଛି, କେଉଁ ଯାଏଁ କଷା ଗଲାଣି ଟିକେ ଦେଖିଦେବା। ବର୍ତ୍ତମାନ ମୁଁ ଭାବୁଛି କଷା ଗୋଟେ ହେଇଯିବଣି, କଷାଟି ହେଇଗଲାଣି। ଆଉ ତରକାରୀ ହେବା ପାଇଁ ବୋଧେ ଆଉ କେତେ ସମୟ ଲାଗିବ? 20 ମିନିଟ୍ ଆଉ 20 ମିନିଟ୍ ଲାଗିବ, ଲାଗିଲା ପରେ ତରକାରୀ ସରିଲେ ଖିଆ ହେବ। ମୋତେ ଭୋକ ଯେଉଁ
ତମେ ସିନା ପଖାଳ ଖାଇ ଦଉଛ ଘରେ ରହୁଛ, ଆମେ ବାହାରେ ବୁଲୁଛୁ ଜଳଖିଆ ଖାଇବୁ ସତ ବୋଲୁନି ଖାଇବା ପାଇଁ ମାନେ ଚିନ୍ତା କଲାଣି ଘରେ ସ୍ତ୍ରୀ ମା ପିଲା ପୁଣି ଚାଲିଟି ଅଛି ସବୁଆଡୁ ମନେ ପଡୁଛି ସେଥିପାଇଁ ଖାଇବାକୁ ଇଚ୍ଛା ହଉନି ପଳେଇ ଆସୁଛୁ ଘରକୁ ଘରେ କଣ ହେଇଥିବ ମାଉସୀ କଣ ସେଠି କହିଲେନି ଟିକେ ବୁଝିନବା ମାଉସୀ କଣ କହୁଛ କୁହ ଏମିତି ସହୃଦୟ ବ୍ୟକ୍ତି ମାନେ ସଂସାରରେ କମ୍ ମିଳନ୍ତି ଉପବାସ ଆସୁଥିବ ବଜାରରୁ ମତେ ଯାହା ଲାଗୁଛି ମାଉସୀ ମାନେ ମୋ କଥାଟି ପାଇଲାନି ଯୋଉଟାକି ମାଉସୀ ମାନେ ବିରୋଧ କଲେ ମତେ ମୁଁ କ ମାନେ ଖୁସିରେ କହିଲି ସହୃଦୟ ବ୍ୟକ୍ତି ଦୋକାନ ବସିଲା ବେଳକୁ ମନେ ପଡୁଛି ଘରେ ଝିଅ ସ୍ତ୍ରୀ ତ ବହୁତ ଜୋର ଭୋକ ଲାଗିଲାଣି ସେଥିପାଇଁ ମୁଁ ମୋ ଝିଅ ବିସ୍କୁଟ ଡବାଟିକୁ ନେଇକି ଯାଉଛି ଖାଇବି ଏଇଠି ବସିକି ଆମେ ବୋପାରେ ବସି ଖାଇଦେବା ରୋଷେଇ ଆହୁରି ଅଧଘଣ୍ଟା ଡେରି ଦେଖିବା କ'ଣ ତା ବିସ୍କୁଟ ଭିତରେ ଅଛି ଏଇଟା ହେଲା ଆମର ଭିକ୍ଟା ମେରି ଖାଇଦେବା ତୁମେ ଖାଇବ ଆସ କ'ଣ କରିବ ହାଣ୍ଡି ଏ ଅଛି କୋରୁ ବା ଏଇ ତମେ ମାଉସୀ ଝିଅ ଜାଗାରେ ଉଠିବନି କି ତମେ ହଁ ଖାଲି ସର୍ଟ ଭିଡ଼ିଓ ଦେଖ ଆପଣଙ୍କର କୋଉ ଯାଏ କ'ଣ ଗଲା ଭାରି କଷ୍ଟ ଲାଗିଲାନି ଆମର ତ ସରିନି ବର୍ତ୍ତମାନ ଟିକେ କେମିତି ହେଇଛି କେତେ ଦିଅ ନା ପୁରା ଛାଡ଼ିବା ଖାଲି ବହୁତ ପ୍ରଶଂସା କଲି ମାନଙ୍କୁ ଟଙ୍କା ପ୍ୟାକ୍ ପୁରା ମନ ଖୁସି ହେଲା ଭଳିଆ କରୁଛି ଆଉ ସବୁ ଯାକ କୋଳି ଭଳିଆ ଦେଖାଯାଉଛି ଲଢେଇ କାହିଁକି ଚାଲିଛି ଯଦି ଚାହୁଁଛନ୍ତି ଆଣିବା ପାଇଁ ଡେସ୍କ୍ରିପ୍ସନ୍ରେ ଲିଙ୍କ ଦିଆହବ ସେଇଠୁ ଯାଇକି ଅର୍ଡର୍ କରିବି ମାଲ ମାଲ ତ ପ୍ରଡକ୍ଟ ତ ଖରାପ ପଡ଼ିଛି ଗୋଟିଏ ପିସ୍ ହେଲା ଏଇ ପିସ୍ରୁ ଅଛନ୍ତି ଚାରି ପାଞ୍ଚଟି ଆପଣମାନଙ୍କର ଦରକାର ତାହେଲେ ମୋତେ କହିବେ ଡେସ୍କ୍ରିପ୍ସନ୍ରେ ଲିଙ୍କ ଦେବି ଫୋନ୍ ନମ୍ବର୍ଟା ଦେଇଦେବି କୋଳି ଟିକେ ଖାଇଦେବା ଭଲ ନାଲି ନାଲି ଦେଖାଯାଉଛି ମାଉସୀ ଆଣିଲା ପାଞ୍ଚ କିଲୋ କୋଳି କିଲେ ଖାଇ ସାରିଲେ ଆଜି କହିଲା ମୁଁ ଖାଇବିନି ମୋ କାଶ ହଉଛି ତାଙ୍କ ନା ମା ତୁମେ କାନ ଫୁଟେଇଛ ଖାଇବୁନି ଆହୁରି ବୁଢା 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 ଦିନେ ଓଜନ ମୋର ବାସ୍ତରୀ ସବୁ ଯାକ କୋଳି ମାଉସୀ ଘରେ ଆଣିଲେ ସବୁ କୋଳି ସେ ଖାଇଦେବେ ବାପା ଖାଲି ଚାଟି ପକେଇ ଦେଇଯାଉଛି ମାଉସୀ ପାଞ୍ଚ କିଲୋ କୋଳିରୁ ଏ ବୋଉ ବୋଉ ଶୁଣୁ ବୋଉ ପାଞ୍ଚ କିଲୋ କୋଳିରୁ ଆଉ କେତେ କୋଳି ଅଛି ତୁ କହ ତ ସବୁ ଖାଇସାରିଲେଣି ଏ ଗୁଡ଼େଇ ହେଲା ଲୁଗା ଦେହରେ ଦେଖ ମାଉସୀ ଝିଅରେ ଖାଲି ଦାନ୍ତେଇ ପକଉଛନ୍ତି କୋଳି ଆଉ ଆଚାର କ'ଣ ହବ ଲେମ୍ବୁଟା ହବ ଆଚାର କୋଳି ଯେତିକି ଆଚାର କ'ଣ ଗଣିଦେଲେ ଶହେ ପିସ୍ ହବ ଚାଲ ବର୍ତ୍ତମାନ ଖିଆ ପିଆ କରିଦବା ମାଉସୀ ଚାଲ ଖାଇବା ସତ ଟେକି ପାରିବୁନି ଏଇ ଛୋଟବେଳେ ନୁହେଁ ଆମେ କଣ କରୁ ଏଇଟାକୁ ଧରି କେମିତି ଟାଣି ଦଉ ଗୁଆ ଗୋଟେ ବାହାରିବ ଦେଖା ମୁଁ କହିଦେବି
ମାନେ ମାନୁ ଏବେ ଟେକିବା ପାଇଁ ମତେ ଚେଷ୍ଟା କରୁଛି, ଦେଖିବା ଟେକି ପାରୁଛି ନା ନାଇଁ। 1 2 3 ହଁ ବା ଇଏ ସତ ଫିକି ଦେଲା, ସତ ଫିକି ଦେଲା। ବୋଉ ତାଙ୍କର ଏଠି କ୍ଷୀର ବସେଇ ସାରିଲେଣି। ଏତିକି କେଜି କଣ କ୍ଷୀର ବୋଉ? ଏଗୁଡ଼ିକ ମାଉସୀ ନେବେ ଆଉ। ଗାଁ ଭଳିଆ 10 କଲେ କିଛି ପ୍ରୋବ୍ଲେମ ନାହିଁ ଯେ, କିନ୍ତୁ ଆଉ ଧରିକି ବସିବା ଦରକାର, ଆକୁ ଯଦି ଛାଡ଼ିଦେବା ୟାର ତା ଚତୁର୍ଦ୍ଦିକ ବୁଦ୍ଧି ତାର ଦେଖାଯିବ। ଗାଁ ଛାଡ଼ିଲା ପରେ ସେ ତା ରଙ୍ଗ ଦେଖିବ। କିଛି ଜାଣିନି ସେ ସୁନା ପିଲାଟା। ଆପଣଙ୍କର ଲାଷ୍ଟକୁ ଖାଇଲା ପିଲା ଟାଇମ୍ରେ ଏଇ କାମ ସବୁ ଥିଲା ନା? ବର୍ତ୍ତମାନ ଆମର ଏବେ ଖିଆପିଆ ହବ, ଆଉ ବହୁତ ତାଙ୍କର ପତ୍ର ନେଇକି ଆସିଲେଣି, ଆଉ ଇଏ ତାଙ୍କର ଦବା ନବା ଲୋକ ମାନେ ଯୋଉ କଣ ଡେଲିଭରି ବଏ ହେଲ୍ପର ଗାଲେ ଦେଖିବା। ଆଉ ଆଇଁଷଟା ହେଇଛି ଖାଇଦବା ଆଉ, ମୁଁ ତ ଆଇଁଷ ଖାଏନି। କଥା ବୋଉ କହୁଛି ଦେଖିଲେ ଏମିତିଆ କଥା କଲେ ମୁଁ ଯାଉଛି ରାଗିକି ପଳେଇବି, ଆଉ ଖାଇବିନି ଆଉ। ତମେ ଖାଇବ ଖାଇଲେ ସାଲାଇନ ନବ। ପୁପିଲ ଆସ ଖାଇଦବ। ତ ଆରମ୍ଭ କରିବା, ଦେଖିବା କଣ କେମିତିଆ ହେଇଛି। ଯଦି ଭଲ ହେଇଥିବ ପ୍ରାଇଜ ପାଇବ ମାନୁ, ତ ସନ୍ଧ୍ୟାବେଳକୁ ଆଣିକି ଚାଟ ଟିକେ ଦେଇ ଖାଇବାକୁ ବିଜି ଦିଅନ୍ତି ଧର୍ମ ବିଜି। ତାହେଲେ ମାଉସୀ ଯେହେତୁ ଘରକୁ ପଳେଇବେ, ତାଙ୍କର ପରୀକ୍ଷା କେତେ ତାରିଖ ମାଉସୀ? 2 ସ୍ପେଶାଲ ହେଇଛି। ଆଉ ମୋର ଇଚ୍ଛା ଥିଲେ ମଟନ ଖାଇବା, ମୁଁ ଆଣେନି କାହିଁକି ନା ତ ମାନୁ ଖାଇବନି, ଝିଅ ତ ଖାଇବନି, ସେଥିପାଇଁ ମୁଁ ଆଉ ଆଣେନି। ଆଜି ଯେହେତୁ ମାଉସୀ ମୋର ଖାଇବୁ, ସେଥିପାଇଁ କହିଲି ଦୁଇ ଜଣିଆ ହେଲେ ଖାଇବାଟା ଟିକେ ଭଲ ଲାଗିବ, ଦେଖିବା ଆଉ। ଗୋଟେ କେଜି ମଟନ ମାଉସୀ ମୋର ଖାଇପାରୁଛୁ ନା ପାରୁନି? ମତେ ତ ଖାଇବା ହେଲି ବହୁତ ବଢିଆ ହେଇଛି। ନାଇଁ ସେ ଯେହେତୁ କିଛି ଖରାପ ଥିଲେ ମୁଁ କହିବନି, କାହିଁକି ନା ନାନୀ ରାନ୍ଧି ନା ଭାତ ମାନେ ମୋର ଚିମୁଡ଼ା ଧରି କରିଛି। ତ ଆପଣ ମାନେ ଦେଖନ୍ତୁ ଏଠି ମାନୁ ମଟନ ଖାଇଲେ ତାର ଦେହ ଖରାପ ହୁଏ, କିନ୍ତୁ ସେ କେତେ ଲୋଭି ସେ ଖାଇଲାଣି ବସି ସାଲାଇନ ସେ ଝୋଳ ହେଲେ ବି ସେ ମଟନ ନା ନାଇଁ ମାନେ ସେ ସମ୍ଭାଳି ହିଁ ରହିପାରିଲାନି। ମୁଁ ଏତେ କଷ୍ଟ କରି ରାନ୍ଧିଛି, ମୁଁ ଖାଇବିନି ଟିକେ। ହଁ ତୁ ବି ଖା ହେଇ ପୁପି, ତୁ ବି ଖା, ସେ 3 ନେଲେ ତୁ 2 ନବୁ ସାଲାଇନ ହେଲା। ନା ମାଉସୀର କିଛି ହବ, ଚା ଟିକେ ଆଡ଼କୁ ଚାହିଁବୁ ନା ଟିକେ, ଗୋଟେ ନେକ୍ସଟ ଭିଡ଼ିଓ ପଡ଼ିବ ନା, ଦେହ ଖରାପ ସାଲାଇଣ୍ଡା ନଦେଲେ ମୁଁ ଫଟୋ ଉଠିକି ଥମ୍ବନେଲ୍ ଦେବି ନା। ମାଉଛି ବୋତଲ ଫୋତଲ ବାଡ଼େଇ ଦଉଛ ତ ବୋର ତ କିଛି ନାହିଁ, ସେ ବାଡ଼େଇବ କଣ? କିନ୍ତୁ ସନ୍ଧ୍ୟାବେଳକୁ ଯଦି ଦେହ ଖରାପ ହେବ ସତ ଡାକ୍ତରଖାନା ନେବିନି, ମୁଁ ମନା କରିଛି ମାନୁ ତୁ ଖା ନା। ନିଜ ଶରୀର ଉପରେ ତୋ ନିଜର କନଫିଡେନ୍ସ ନାହିଁ, ତୋ ନିଜ ପେଟ ଉପରେ ତୋର ନିଜର ନାହିଁ, ତୁ ତ ଅଛୁ ପାଳି ଧରିବା ପାଇଁ। ମାଉସୀ ପୁରା ଠକିନି ମାରିଦେଲି ତ ଫାଇନାଲି ଆମର ଏବେ ଖିଆ ପିଆ ସରିଗଲା, ଆଉ ମାଉସୀ ଖାଇକିରି ପୁରା ଖାଲି ନମ୍ବର 1 ମାଉସୀ ଗିଲାସ ଅଛି ନା ୱାର୍ଡ ମେମ୍ବର ପ୍ରାର୍ଥୀ।
ଗିଲା ସଚିନ ବାବୁସିଙ୍କର ଆଉ ବୋଉ ତାଙ୍କର ପୁରା ହୁସିଆରି ଲୋକ ଏ ଦେଖନ୍ତୁ ସେ ତାଙ୍କର ପୁରା ବସିବ ନା ପିଇଲ ବି ଜାଣିପାରିଲାନି ସେ ଜିନିଷଟା କଣ ମାନେ ମାଉସୀ ପି ସାରିଲା ପରେ ବି ନାନୀ ଜାଣିପାରୁନି ସେଟା ଥମ୍ସ ଅପ୍ ନା ସ୍ପାଇସ୍ ଅପ୍ ସ୍ପାଇଟି ପାନୀୟ ତ ପିଇଦେଲା ପେଟ ହୋଇଗଲା ତାପରେ ସେ ଯାହା ହଉ ସାହିତ୍ୟିକ ସାହିତ୍ୟିକ ମାଉସୀ ପୁଣି ଆରମ୍ଭ କରିଦେଲେ ଓ ଆଣିଛ ବୋଲି ଆଉ ତମେ ତାକୁ ସାରିବ ଆଉ ଏମିତି ତମେ କେତେଥର କହିଲଣି ଆମେ ଶୁଣୁଛୁ।